ଜୟ ଜଗନ୍ନାଥ। ଆଜି ସୁଦଶା ବ୍ରତ ଆମ ଘରେ ମଣ୍ଡା ପିଠା ହଉଛି। ମୋ ବୋଉ ମୁଁ ଗାଧେଇ ନା ବୋଉ ଗାଧେଇ ପଡିଛି। ମୁଁ କ୍ୟାମେରାଟା ସେପଟୁ ବୁଲେଇ କହେ ମୁଁ ଗାଧେଇ ନା ଏପଟେ ବୋଉ ତିଆରି କରୁଛି ମଣ୍ଡା ପିଠା। ଏମିତି ହୁଏ ମଣ୍ଡା ପିଠା। ଯଦି ବ୍ଲଗଟା ଭଲ ଲାଗୁଛି ତାହେଲେ କଣ କରୁଛୁ ବ୍ଲଗ ରେ ସବୁ ଜାଣ ଲୋଭ ଲାଗୁଛି କି କହୁଛୁ କାଇଁ ଜାଣିଲି ସବୁ ଜାଗା କଣ କରିବୁ ଇଆଡେ ବାଜିବ ଖାଲି ନା ଛାଲ ଛାଡିଯିବ ପିଠିରୁ। ନଡିଆ ପକେଇଲା ନଡିଆ ପକା କହିବାରି ନାଇଁ ନାଇଁ ଯଦି ଛୁଇଁଲୁ ବାଜିଲା ଏଇ କହୁଛି ଗାଧେଇକି ଆରି ଗୁରୁବାର ପରା ଦିନେ ଗାଧେଇକି ଆସିବୁନି ଅଗାଧୁଆରେ ନଣ୍ଡ ସଣ୍ଡ ହଉଛି। ଏ ବଡ ନଡିଆ ପକେଇବି। ମଣ୍ଡା ପିଠା ହେବା ପାଇଁ ଭିଡିଓଟିକୁ ଜୋର ଜୋରରେ ସବସ୍କ୍ରାଇବ କରିଦିଅ ଲାଇକ୍ କରିଦିଅ। ଆଉ ଫାଷ୍ଟ ବ୍ଲଗଟା ଏତିକି ରଖୁଛି। ପାର୍ଟ 2 ରେ ଦେଖିବେ ମଣ୍ଡା ପିଠା ହେଲା ଆଉ ଜନ୍ତା ହଉଛି ତ ହେଲା କରିବି ଆଉ।